ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା OSSC CRE 2 2023, ତାରି ଉପରେ ଡିସ୍କସ୍ କରିବା। ହେଲେ ବିଷୟବସ୍ତୁ ଆମର କ'ଣ ରହିବ ନା କୋର୍ଟ କେସ୍। କୋର୍ଟ କେସ୍ ଯୋଗୁଁ ଡିଭି ଉପରେ କ'ଣ ପ୍ରଭାବ ପଡ଼ିବ, ଆଉ ଯଦି ଡିଭି ହେବ ତାହେଲେ ଜଏନିଂ ପାଇଁ କେତେ ସମୟ ଲାଗିବ, ଆଉ ଯେଉଁ କୋର୍ଟରେ କେସ୍ ଲଢ଼ୁଛନ୍ତି ସେମାନଙ୍କର ଫ୍ୟୁଚର୍ କ'ଣ, ତାରି ବିଷୟରେ ଆଜି ଡିଟେଲ୍ ଡିସ୍କସ୍ କରିବା। ତ ପ୍ରଥମ କୋଶ୍ଚିନ୍, ଯେହେତୁ କୋର୍ଟରେ କେସ୍ ଚାଲିଛି, ଡିଭି ହେଇପାରିବ ନା ନାହିଁ? ପ୍ରଥମ କୋଶ୍ଚିନ୍। ମୁଁ ଆରମ୍ଭରୁ କହିଛି, କୋର୍ଟ ମଧ୍ୟ ଆରମ୍ଭରୁ ସେଇ ଜିନିଷଟା କହୁଛି ଯେ ପ୍ରୋସେସ୍ ପାଇଁ କୋର୍ଟ ମନା କରିନି। କୋର୍ଟ ଆରମ୍ଭରୁ କହି ଆସୁଛି ଯେ ପ୍ରୋସେସ୍ ଜାରି ରହୁ। ପିଲାମାନଙ୍କ ଭବିଷ୍ୟତ, ଆମେ ତାଙ୍କୁ କାହିଁ ମାନେ ଷ୍ଟେ ଟାଇପ୍ର ରଖିବା? ପ୍ରୋସେସ୍ ଜାରି ରହୁ, କିଛି ଅସୁବିଧା ନାହିଁ ପ୍ରୋସେସ୍ରେ। ତେଣୁକରି କୋର୍ଟ ଯେହେତୁ ଆରମ୍ଭରୁ କ୍ଲିୟରାନ୍ସ ଦେଇଦେଇଛି, ପ୍ରୋସେସ୍ରେ କିଛି ମାନେ ପ୍ରୋବ୍ଲେମ୍ ନାହିଁ। ତେଣୁକରି ଡିଭି ହେଇପାରିବ, କିଛି ଅସୁବିଧା ନାହିଁ। ବାକି ରହିଲା ଡିଭି ପାଇଁ ସେ କେମିତି ଆଉ କେତେ ପିଲାଙ୍କୁ ଡାକିବ ଡିଭି ପାଇଁ। ଦେଖ, ଡିଭି ପାଇଁ ନୋଟିଫିକେସନ୍ ଥିଲା ଆମର 125% ପିଲାଙ୍କୁ ଡାକିବ କୁହାହେଇଥିଲା। କିନ୍ତୁ ଯଦି ସେ 150% ପିଲାଙ୍କୁ ଡାକିବ, କିଛି ଅସୁବିଧା ଅଛି କି? ଅସୁବିଧା ନାହିଁ ନା। ଅଧିକ ପିଲା ଡିଭି ଆଟେଣ୍ଡ କଲେ କିଛି ଫରକ ପଡ଼ିବନି। ପିଲା ଆପଏଣ୍ଟମେଣ୍ଟ ପାଇବେ, ଯେତିକି ପୋଷ୍ଟ ଅଛି ସେତିକି। ଅଧିକ ପିଲା ଡିଭି ଦେବା, ସେଇଟା ତ କିଛି ଅସୁବିଧା ନୁହଁ ନା। ତେଣୁକରି ସିଏ ବର୍ତ୍ତମାନ ଡିଭି ଯଦି କରିବ, ତାହେଲେ ଯେତିକି ପୋଷ୍ଟ ଅଛି ତା'ର 125 ପିଲା, ଯେଉଁମାନେ ଫିଜିକାଲ୍ ଦେଇସାରିଛନ୍ତି, ସେମାନଙ୍କ ଭିତରୁ ଉଠେଇବ, ଡିଭି କରିବ। ହେଲା। ବାକି ରହିଲା ଯେଉଁ ପିଲାମାନେ କୋର୍ଟରେ କେସ୍ ଲଢ଼ୁଛନ୍ତି, ତାଙ୍କର ଭବିଷ୍ୟତ କ'ଣ? ଦେଖ, ତାଙ୍କର ଡେଟ୍ ଉପରେ ଡେଟ୍ ଆସିବାର କାରଣ ଗଭର୍ଣ୍ଣମେଣ୍ଟ ସମୟ ନେଉଛି। ଆଉ ଏଇ ଯେଉଁ କେସ୍ଟା କେତେବେଳେ ସଲ୍ଭ ହେବ ନା ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ ସେତିକିବେଳେ ହିଁ ସଲ୍ଭ ହେବ। ବର୍ତ୍ତମାନ କୋର୍ଟ ଯୋଗୁଁ ଲେଟ୍ ହେଉନି ବା ପିଲାଙ୍କ ଯୋଗୁଁ ଲେଟ୍ ହେଉନି। ଲେଟ୍ ହେଉଛି କେବଳ ଗଭର୍ଣ୍ଣମେଣ୍ଟ ଯୋଗୁଁ। ଗଭର୍ଣ୍ଣମେଣ୍ଟ ଚାହୁଁନି ବର୍ତ୍ତମାନ କେସ୍ଟା ସଲ୍ଭ ହେବା ପାଇଁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ ଯେ ନାଇଁ, କେସ୍ଟାକୁ ଆମେ ଏଇ ଦିନ ମାନେ ସଲ୍ଭ କରିଦେବା, ସାରିଦେବା, ପିଲାମାନଙ୍କୁ ଜଏନିଂ ଦେବା ବୋଲି, ତାହେଲେ ସେଇଦିନ ହିଁ ଦେଖିବ କୋର୍ଟରେ ପୁରା ସବୁ କ୍ଲିଅର୍ ହେଇଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଟାଇମ୍ ଉପରେ ଟାଇମ୍ ନେଉଛି। ଆଉ ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଏଇ ଯେଉଁ ପିଲାଙ୍କ ଉପରେ ଷ୍ଟେ ଲାଗିଛି, ମାନେ ତାଙ୍କୁ ବାହାର କରିଦେଇଛି ଫିଜିକାଲ୍ ଦେବାରୁ, ସେଇ ପିଲାଙ୍କର ଉପରେ ଯେଉଁ ଆଲିଗେସନ୍ଟା ଆସିଛି, ଗଭର୍ଣ୍ଣମେଣ୍ଟ କ'ଣ କହୁଛି? ଲାଷ୍ଟ ଟାଇମ୍ ବି ଏଜି କହିଥିଲେ କ'ଣ ନା ଏମାନେ କରପ୍ସନରେ, ଆମେ ଯେଉଁ ପ୍ରୋବାବିଲିଟି, ଯେଉଁ ଆମର କ'ଣ ଷ୍ଟାଟିଷ୍ଟିକ୍ସ ବେସ୍ରେ ଯେଉଁ ସେମାନେ କିଛି ଧରିଛନ୍ତି ଯେ ସେମାନେ କ'ଣ, ତାଙ୍କର ସନ୍ଦେହ ହେଉଛି ଏମାନେ କରପ୍ସନ୍ କରିଛନ୍ତି। କିନ୍ତୁ ସେଇ କରପ୍ସନ୍ଟା ପ୍ରୁଭ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଭିଡେନ୍ସ ଖୋଜୁଛି, ସେଥିପାଇଁ ଟାଇମ୍ ନେଉଛି। ଏଥିରୁ ଗୋଟେ ଜିନିଷ କ୍ଲିଅର୍ ହେଉଛି ଯେ ଯେଉଁ ପିଲା କେସ୍ ଲଢ଼ୁଛନ୍ତି, ତା ଭିତରେ କିଛି ମାତ୍ରାରେ ପିଲା ତ ଇନଭଲ୍ଭ ଅଛନ୍ତି କରପ୍ସନ୍ରେ। ତ ସେଇ ପିଲା ବାହାରିବେ ନିହାତି ଭାବରେ। ଯଦି ହୋଲ୍ଡ କରାହେଇଛି 337 ପିଲା, 337 ଯାକ ପିଲା ଫିଜିକାଲ୍ କରିବେ ନାହିଁ। ଗଭର୍ଣ୍ଣମେଣ୍ଟ କେବେ ଚାହିଁବନି 337 ପିଲା ଫିଜିକାଲ୍ କରନ୍ତୁ। ତା ଭିତରେ କରପ୍ଟେଡ଼ ପିଲା ଅଛନ୍ତି। ତେଣୁକରି ସେମାନଙ୍କୁ ଆଉଟ୍ କରିବା ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଟାଇମ୍ ନେଉଛି। ହେଲା। ତେଣୁକରି ତାଙ୍କର କେସ୍ଟା କେତେବେଳେ ସଲ୍ଭ ହୋଇଯିବ? ବେଶୀ ସମୟ ଲାଗିବନି। ଏଇ ଯେଉଁ ଆମର ଅଛି 23 ଜୁନ୍କୁ ଗୋଟେ ଡେଟ୍ ଥିଲା, ସେଇ 23 ପରେ ମେ ବି ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଆଉ ଗୋଟେ ଡେଟ୍ ଆସିବ। ମାନେ କହିବାକୁ ଗଲେ ଆଉ 2ଟା ଡେଟ୍ ଭିତରେ ହିଁ କେସ୍ ସଲ୍ଭ ହୋଇଯିବ। ମ୍ୟାକ୍ସିମମ୍ ଆଉ 2ଟା ଡେଟ୍ ଆସିବ। ଜୁନ୍ 23 ପରେ ଆଉ ଗୋଟେ, କେସ୍ ସଲ୍ଭ ହୋଇଯିବ। ବାକି ରହିଲା ଡିଭି କେତେବେଳେ ହେବ? ଡିଭିଟା ମୁଁ କହିଛି, ଡିଭିଟା କେସ୍ ସହିତ ଡିଭିର କିଛି ପ୍ରୋବ୍ଲେମ୍ ମାନେ କ'ଣ କିଛି ମାନେ ଅସୁବିଧା ନାହିଁ ଡିଭିର। ତେଣୁକରି ଡିଭିଟା ହେଇପାରିବ। କୋର୍ଟ ବି ଦେଇଦେଇଛି ଅର୍ଡ଼ର, ଡିଭି ପାଇଁ କିଛି ଅସୁବିଧା ନାହିଁ, ପ୍ରୋସେସ୍ ଜାରି ରଖ। ତେଣୁକରି ଆମେ 23 ତାରିଖକୁ ଯେଉଁ ଅପେକ୍ଷା କରିଛେ, ନେକ୍ସଟ ହିୟରିଂ ଅଛି, ସେ 23 ତାରିଖ ପୂର୍ବରୁ ହିଁ ଡିଭି ଡେଟ୍ ଆସିଯିବ। ହେଲା। ଏଇ ଜୁନ୍ 23 ତାରିଖର ଯେଉଁ ଅଛି, ନେକ୍ସଟ ହିୟରିଂ ଅଛି, ତା ପୂର୍ବରୁ ଡିଭି ଡେଟ୍ ଆସିବ। ଏଇଟା ଓ ଟ୍ରିପଲ୍ ଏସ୍ସିର ଟ୍ରାକ୍ ରେକର୍ଡ଼ ଯଦି ଦେଖିବ, ସେଇଟା ମାନେ ତାକୁ କ'ଣ ଯେଉଁ ଝଟକା ସିଏ ଦିଏ। ଗୋଟେ ଜିନିଷକୁ ଅପେକ୍ଷା କରିଥିବ, ଟାଇମ୍ ମାନେ ତା ଟାଇମ୍ଟାକୁ ପ୍ରେଡ଼ିକ୍ସନ୍ କେହି କରିପାରିବେନି, କେତେବେଳେ କ'ଣ କରିବ। ତେଣୁକରି ଆମେ କୋର୍ଟ କେସ୍, ଆମର କ'ଣ ଫୋକସ୍ରେ କୋର୍ଟ କେସ୍ ଅଛି, କେତେବେଳେ ହିୟରିଂ ଫାଇନାଲ୍ ହେବ, ଆମର ଡିଭି ହେବ। କିନ୍ତୁ ସେ କୋର୍ଟ କେସ୍ ଚାଲିଥିବ, ଡିଭି ତା ଭିତରେ ହେବ। ମୁଁ ଆଗରୁ ପୂର୍ବ ଭିଡ଼ିଓରେ କହିଥିଲି, ଏବେ ମଧ୍ୟ ସେଇ ଜିନିଷ କହୁଛି। 23 ତାରିଖ ଯେଉଁ ନେକ୍ସଟ ଇୟର୍ ଅଛି, ତା ପୂର୍ବରୁ ଡିଭି ଡେଟ୍ ଆପଣମାନେ ନିହାତି ଭାବରେ ପାଇଯିବେ। ସିଆର୍ଇ 2ର ଗଲା। ତାପରେ ଡିଭି ସରିଲା ପରେ ମ୍ୟାକ୍ସିମମ୍ କେତେ ସମୟ ଲାଗିବ ଜଏନିଂ ପାଇଁ? ଡିଭି ସରିଲା ପରେ ମ୍ୟାକ୍ସିମମ୍ କେତେ ସମୟ ଲାଗିବ? ଦେଖ, ଡିଭି ଏପଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ କରିବ ଡିଭି, ତା ବେଶୀ ସମୟ ତ ଲାଗିବନି, ହେଇଯିବ। ଯଦି ଜୁନ୍ ମାସରେ ସେ ଡିଭି କରୁଛି, ତାହେଲେ ଜୁନ୍ ମାସ ଭିତରେ ଡିଭି ସରିଯିବ। ଜଏନିଂଟା କେତେବେଳେ ଦେବ? ଜଏନିଂ ନିହାତି ଭାବରେ ଜଏନିଂ କୋର୍ଟର ଯେହେତୁ ମାନେ କେସ୍ ଚାଲିଥିବ, ଜଏନିଂ 100% ଆମେ ସମସ୍ତେ ଜାଣିଛେ, ଜଏନିଂ ଦେଇପାରିବନି ଗଭର୍ଣ୍ଣମେଣ୍ଟ କେସ୍ ଯଦି ଚାଲିଥିବ। ତେଣୁକରି କେସ୍ ସଲ୍ଭ କେତେବେଳେ ହେବ? ମୁଁ କହିଛି, କେସ୍ଟା କେତେ ସମୟ ଆଉ ଚାଲିବ, ସେଇଟା ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। କେସ୍ଟା କାହିଁ ଡେଟ୍ ପରେ ଡେଟ୍ ଆସୁଛି ନା, ଯେଉଁ ଏଭିଡେନ୍ସଟା ଗଭର୍ଣ୍ଣମେଣ୍ଟ ସବମିଟ୍ କରିବାର ଥିଲା କୋର୍ଟରେ, ସେ ଏଭିଡେନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ଲେଟ୍ କରୁଛି। ତା ମାନେ ସମସ୍ତେ ଆମେ କନଫର୍ମ ଅଛେ, ଯେଉଁ କେସ୍ଟା କୋର୍ଟରେ ଲେଟ୍ ହେଉଛି ସଲ୍ଭ ହେବା ପାଇଁ, ତା ପାଇଁ 100% ଦାୟୀ ହେଲା ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ହିଁ କେସ୍ଟାକୁ ଘୋଷାଡ଼ୁଛି। ତେଣୁକରି ସେ ଚାହିଁବନି ଏତେ ଡିଲେ କରିଦେବା ପିଲାମାନଙ୍କୁ ଯେ ପିଲା ଅସନ୍ତୋଷ ହେଇକି ରାଜରାସ୍ତାକୁ ଓହ୍ଲେଇ ପଡ଼ିବେ। ତେଣୁକରି ସିଏ ଚାହିଁବନି। ତେଣୁ ଡିଭି ଆମେ ଜୁନ୍ ମାସରେ ଡେଟ୍ ପାଇବା, ମ୍ୟାକ୍ସିମମ୍ ଅଗଷ୍ଟ ମାସ ଭିତରେ ଆମକୁ ଫାଇନାଲ୍ ମେରିଟ୍ ଲିଷ୍ଟ ଦେଖିବାକୁ ଆମେ ପାଇବା। ତ ସେଇ ହିସାବରେ ଦେଖିବାକୁ ଗଲେ ଜଏନିଂ କଥା ଛାଡ଼, ଫାଇନାଲ୍ ମେରିଟ୍ ଲିଷ୍ଟ ଆମକୁ କେବେ ସୁଦ୍ଧା ଆମକୁ ମିଳିବ? ସେଇଟା ମୁଁ କହିଲି, ଜୁନ୍ ମାସର ଡିଭି ଆଉ 2 ମାସ ଆମେ ତାକୁ ଯଦି ଦେବା, ତାହେଲେ ଆମ ଜୁଲାଇ, ଅଗଷ୍ଟ, ଅଗଷ୍ଟ ଶେଷ ଭିତରେ ଆମେ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇବା। କେସ୍ କଥା କ'ଣ ହେବ? କେସ୍ କଥା ମୁଁ କହିଲି, ଗଭର୍ଣ୍ଣମେଣ୍ଟ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏପଟେ ପ୍ରୋସେସ୍ କରିବ, ନିହାତି ଭାବେ ସେ ଚାହିଁବ ସେପଟେ ମୁଁ ଯେମିତି କହିଲି, କିଛି ପିଲା କରପ୍ଟେଡ଼ ଅଛନ୍ତି ତା ଭିତରେ, ତ ସେଇ ପିଲାଙ୍କୁ ସେ ବାହାର କରିବା ମୁଡ଼ରେ ଅଛି। ତା ଭିତରୁ ସବୁ ପିଲା ବାହାରି ଯିବେନି, କିଛି ପିଲା ବାହାରିବେ ନିହାତି ଭାବରେ। ତ ସେଇମାନଙ୍କର ଗଭର୍ଣ୍ଣମେଣ୍ଟ ପ୍ରମାଣଟା ଖୋଜୁଛି। ନିହାତି ଭାବରେ ଗୋଟେ ହଉ, 2ଟା ହଉ, 5ଟା ହଉ, 7ଟା ହଉ, 10ଟା ହଉ, 15ଟା ହଉ, କିଛି ପିଲା ନିହାତି ଭାବରେ ବାହାରିବେ 337ରୁ। ସେଇଟା ହିଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି, ସେଥିପାଇଁ ସେ ଲେଟ୍ କରୁଛି। ତ ଆଉ ବେଶୀ ଲେଟ୍ ହେବନି। ମୁଁ ଯେମିତି କହିଲି, 23 ତାରିଖ ପରେ ଆଉ ମ୍ୟାକ୍ସିମମ୍ ଆଉ ଗୋଟେ ଡେଟ୍ ଆସିବ, ତାପରେ ସବୁ କ୍ଲିଅର୍ ହେଇଯିବ। ଆଉ ଡିଭି ଡେଟ୍ ତ ମୁଁ କହିଲି, ଆଉ ଜୁନ୍ ମାସରେ ଆମେ ଡିଭି ଡେଟ୍ ନିହାତି ଭାବରେ ପାଇବା। ଆଗରୁ ମୁଁ କହିଥିଲି, ଓ ଟ୍ରିପଲ୍ ଏସ୍ ସରପ୍ରାଇଜ୍ ଦେବ, ଅପେକ୍ଷା କରିବା ସରପ୍ରାଇଜ୍କୁ। ଠିକ୍ ଅଛି, ତ ଭାବୁଛି ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଆଉ ଯଦି କିଛି ଡାଉଟ୍ ଥିବ, କମେଣ୍ଟରେ ମୋତେ ଜଣାଇବ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।